ସେ ଅନ୍ଧ ଆପନା ବିଷୟରେ କିଛି କହିଛନ୍ତି। ସେ କହନ୍ତି ଅନ୍ଧ ଆପନାକୁ ମୁଁ 6 7ଟା 8ଟା ରେକର୍ଡ଼ ଯେଉଁ ତାର ହେଇଛି, ତାର 2ଟା ଗୀତ ମୁଁ ଗାଇକି ଶୁଣେଇଛି। ସେ 2 3 ଥର ହାତ ଠୁକେଇକି ରଖିଲା ତ ମନ ରଖିଦିଏ। ମୋତେ ଅନ୍ଧ ଲୋକଙ୍କର ସ୍ମରଣ ଶକ୍ତି ବହୁତ ଅତ୍ୟଧିକ ରହିଥାଏ, ସେଥିପାଇଁ ସେ 2 3 ଥର ଗୋଟେ ଗୀତ ଶୁଣିଲେ ସେଇଟାକୁ ମନ ରଖିକି ଗାଆନ୍ତି। ଆଉ ଗୋବିନ୍ଦରାଜ ବୀଣା ବଜାନ୍ତି, ସିଏ ଗୀତ ଗାଏ। ଯଦି ତାଙ୍କର ନିଜର ଗୋଟେ ମଧ୍ୟ ବେହେଲା କାନ୍ଧରେ ପକାଇଥାନ୍ତି, କିଏ ନଥିବ ବେଲେ ସେ ଟୁଙ୍ଗ ଟୁଙ୍ଗ କରିକି ସେ ଗୀତ ଲହର କ୍ଲାସିକାଲି ଗାଆନ୍ତି। ଆମର ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ରାମସ୍ୱାମୀ ମଠରେ ଯେତେବେଳେ ଝୁଲଣ ହୁଏ, ଝୁଲଣ ସମୟରେ ଅନ୍ଧାପନା ଗୀତ ଗାଇବାକୁ ଆଉ ଫିଡେଲ ବଜାଇବାକୁ, ବେହେଲା ବଜାଇବାକୁ ଥାଏ ସୁରନାୟଣା, ଯିଏକି 30 ସାଲରେ ମରିଗଲେ। ସେ ତାର ଫିଡେଲ ଭଳିଆ କିଏ ଫିଡେଲ ବଜାଇ ପାରିବେନି, ସେ ଫିଡେଲ ବଜାଇବାକୁ ତାଙ୍କ ନାଁ ସୁରନାୟଣା। ଆଉ ଜଣେ ମର୍ଦ୍ଦଳ ବଜାଇବାକୁ ଥାନ୍ତି, ସେ ହେଉଛନ୍ତି ରାଙ୍ଗା ନାୟକ ଜାଣେ। ଆଉ ଅନ୍ଧାପନା ଗୀତ ଗାଇବ। ଝୁଲଣ ସମୟରେ ତାଙ୍କର ଫିଡେଲ, ତାଙ୍କର ମୃଦଙ୍ଗ, ଅନ୍ଧାପନ ଗୀତ ଶୁଣିକି ଲୋକେ ଆଉ ଉଠନ୍ତିନି ଜାଣେ, ଏତେ ମଧୁର ସ୍ୱରରେ ସେମାନେ ଗାଆନ୍ତି। ଆଉ ଶ୍ରୁତି ଭ୍ରମ ହେଇକି ଆଉ ଲୋକ ସେଠୁ ଉଠିକି ଯିବାକୁ ପସନ୍ଦ କରନ୍ତି, ଏତେ ସୁନ୍ଦର ଗାଆନ୍ତି। ଗୋଟେ ଥର ଆମର ରେଭେନ୍ସା କଲେଜର ପ୍ରିନ୍ସିପାଲ ଲକ୍ଷ୍ମୀକାନ୍ତ ଚୌଧୁରୀ ସେତେବେଳେ, ସିଏ ମୋର ଫାଦର ସତ୍ୟନାରାୟଣ ରାଜୁଙ୍କୁ ଗୋଟେ ଚିଠି ଦେଲେ। ମୁଁ ଆମେ ଶୁଣୁଛୁ ପାହାଡ଼ା ହେଉଛି ବିଦ୍ୟାନଗର, ସେଠି ଭଲ ଗାୟକ ଅଛନ୍ତି, ଆଉ ଭଲ ଗାୟକ ଜଣକୁ ଯଦି ପଠେଇବେ ତାହେଲେ ଅଲ୍ ଇଣ୍ଡିଆ ଭାରତ ସାରା ଯେଉଁ ସଙ୍ଗୀତ କନଫରେନ୍ସ ହେଉଛି ଜାଣିଲେ କି, ସେ ଆହ୍ଲାବାଦରେ, ସେଥିରେ ସେ ଯୋଗ ଦେବେ, ଆମେ ତାର ସମସ୍ତ ଖର୍ଚ୍ଚ ବହନ କରି ପଠାଇ ପାରିବୁ। ନନା ଅନ୍ଧାପନା ତ ଗୋବିନ୍ଦରାଜଙ୍କ ଘରକୁ ପ୍ରାୟ ଅଧିକାଂଶ ସମୟ ଗୀତ ଗାଇବାକୁ। ଆପନା ଆଉ ତୁ ଇଏକୁ ଯିବୁ, ଭାରତ ସାରା ଭଲ ଭଲ ଗାୟକମାନେ ଆସିବେ ଜାଣିଲେ କି, ଅଲ୍ ଇଣ୍ଡିଆ ସଙ୍ଗୀତ କନଫରେନ୍ସ ଗୋଟେ ଆହ୍ଲାବାଦରେ ହେଉଛି, ସେଥିରେ ଯୋଗ ଦେବୁ, ତୋର ଯିବା ଆସିବା ଖର୍ଚ୍ଚ ଯାହା ସବୁ ସେମାନେ ବହନ ଦେବେ। ବାବୁ ମୁଁ କେମିତି ଯିବି, ମୁଁ ଅନ୍ଧ, ଏତେ ବାଟ ମୁଁ କେମିତି? ନାଇଁ ନାଇଁ, ତୋ ପୁତୁରା ଅଛି ଗୁଣୁପୁରରେ, ଜାଣିଲି ଏ ଭଣଜା ଅଛି ତାର ଗୁଣୁପୁରରେ, ତାକୁ ଡାକିବା ଆଉ ତା ସାଙ୍ଗରେ ତୁ ଯିବୁ। ସେସବୁ ସେ ଅଙ୍ଗୀକାର କଲେ ଯିବା ପାଇଁ। ଆଉ ତାଙ୍କର ଯାହା ଖର୍ଚ୍ଚ ଦେଇକିରି ତାକୁ ଆହ୍ଲାବାଦ ସଙ୍ଗୀତ କନଫରେନ୍ସ, ଆହ୍ଲାବାଦରେ ସମୟ ଦେଇଛନ୍ତି। ଓଡ଼ିଶାରୁ ଯେଉଁ ଅନ୍ଧ ଗାୟକ ଅଛନ୍ତି ତାଙ୍କୁ ମଧ୍ୟ ସମୟ ନିର୍ଘଣ୍ଟ ରହିଛି, କିନ୍ତୁ ଅନ୍ଧ ଗାୟକ ଆପନା ପାଣିଗ୍ରାହୀଙ୍କର ଗୋଟେ ହ୍ୟାବିଟ୍ କ'ଣ, ସକାଳୁ ଉଠିଲେ ତିଲକ କରିବେ, ସ୍ନାନ କଲା ପରେ ତିଲକ କରିବେ, ତିଲକ କଲା ପରେ ଜପ ଧ୍ୟାନ କରିବେ, ଜପ ଧ୍ୟାନ କଲା ପରେ ଯେକୌଣସି କାର୍ଯ୍ୟକ୍ରମରେ ସେ ଯୋଗ ଦେବେ। ସେତକ ନ ହେଉଣୁ ସେ କୁଆଡ଼େ ଯିବେନି, ତାଙ୍କର ଆରମ୍ଭରୁ ସେ ଗୋଟେ ଅଭ୍ୟାସ ଥାଏ। ଇଆଡ଼େ ଭଣଜା କହୁଛି ହୋଇଗ ସମୟ ହେଉଛି, ଟାଇମ୍ ହେଇଯିବ ଜାଣିଲେ କି, ଆଉ ତୁ ଜପ ଧ୍ୟାନ ଯୋଗ ତିଲକ କରିକି ବସିଲେ ଆଉ ଆମକୁ ସେମାନେ ଜଗିବେ କି, ଆଉ ଆମ ସମୟ ହେଇଗଲାଣି, ଯାହାରେ ଆମେ ଗୀତ ଗାଇବା, ସେମାନେ ଆମକୁ ଜଗିବେନି, ଆମେ ତାଙ୍କୁ ଜଗିବା କି ବୋଲିକି ଅନ୍ଧ ଗାୟକ ତାଙ୍କ ଭଣଜାକୁ ରିପ୍ଲାଏ ଦେଲେ, କହିଲେ। ଦୁଇ ତିନି ଥର କହିବା ଛଡ଼ା ଆଉ କିଏ ଅକର୍ତ୍ତବ୍ୟ। ସେସବୁ ତାର ସବୁ ତିଳକ ଜପ ଧ୍ୟାନ ସଲା ତ ଧରିକି ଗଲେ। ଗୋଟେ କାନ୍ଧରେ ଗୋଟେ ଛୋଟ ବେହେଲାଟେ ପକେଇଥାଏ କିଏ ଇଏ ଆପନା ପାଣି ଅନ୍ଧ ଆପନା, ଆଉ ତାକୁ ଧରିକି ଗଲେ। ସେଠି ଡାଇରେକ୍ଟର ତାଙ୍କର ଦେଖିଲେ, ବୋଇଲେ ତୁମେ ଓଡ଼ିଶାରୁ ଆସିଛ, ଗୋଟେ ବେହେଲା ଏଇଠି ଟିକେ ଏତିକି ଗାମୁଛା ଆଣ୍ଠୁ ଡେଇଁବା ଗାମୁଛା, ଖଣ୍ଡେ ଗାମୁଛା କାନ୍ଧରେ ପକେଇଛନ୍ତି, ତିଲକ ହେଇଛି, ଇଏ କ'ଣ ଗାଇବେ? ହଉ ହଉ, ତୁମେ ଆସିଛ ତ ବହୁତ ଦୂରରୁ, ବସ, ଆଉ ତୁମର ସମୟ ପାସ୍ ହେଇଗଲା ବର୍ତ୍ତମାନ, ଆଉ ବସ, ଶେଷରେ ଗୋଟେ ମିନିଟେ 2 ମିନିଟ୍ ଯାହା କିଛି ଗାଇବ ଜାଣିଲି, ଶେଷରେ ମୁଁ ଦେବି ବୋଲିକି ତାଙ୍କ ଡାଇରେକ୍ଟର କହିଲେ କି ସଙ୍ଗୀତ କନଫରେନ୍ସ। ସେମିତି ଅନ୍ଧ ଗାୟକ ଗୋଟେ ପାଖରେ ବସାଇଦେଲେ। ସଙ୍ଗୀତ ସବୁ ଭାରତ ସାରା ସମସ୍ତଙ୍କର ସଙ୍ଗୀତ ସରିଲା। ଅନ୍ଧ ଗାୟକଙ୍କ ଇଏ ଷ୍ଟେଜ୍ ଉପରକୁ ଯେତେବେଳେ ଗଲେ, ଏ ଯେତେକ ବସିଥିଲେ ଶ୍ରୋତା ଦର୍ଶକ ସବୁ ଦେଖିଲେ ଇଏ ଓଡ଼ିଶାରୁ